ହ୍ୟାଲୋ ଗାଇସ୍, ୱେଲକମ୍ ଟୁ ଇଫେକ୍ଟିଭ ବ୍ଲଗିଂ ଓଡ଼ିଆ। ମୁଁ ଜୟଦୀପ ଆଉ ମନୋଜ ଆମେ ଦୁଇଜଣ ଆସି ପହଞ୍ଚିଯାଇଛୁ ବର୍ତ୍ତମାନ ସେଲେକ୍ସ ଫ୍ୟାସନରେ। ଆଜି ଖାସ କରିକି ରଜ ସ୍ପେଶାଲ କଲେକ୍ସନ ଆପଣଙ୍କ ପାଇଁ ନେଇକି ଆସୁଛୁ। ଯେମିତି ଦେଖିପାରୁଛନ୍ତି ବହୁତ ସାରା ସନ୍ଗ୍ଲାସ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ସବୁ ବ୍ରାଣ୍ଡେଡ୍ ଟାଇପ୍ର ପ୍ରଡକ୍ଟ ରହିବ ଆଉ ସବୁ ଫାଷ୍ଟ କପି। ଦେନ୍ ଯେମିତି ଦେଖିପାରୁଛନ୍ତି ଦୂରରେ ବହୁତ ସାରା କଲେକ୍ସନ ଆମର ଆସିଯାଇଛି, ୱାଚ୍ର ବି ତ ମୋ ପଛପଟେ ଆହୁରି ଗାର୍ମେଣ୍ଟର ବି ଅଛି, ଜିନ୍ସର ବହୁତ ସାରା ଢେର ସାରା କଲେକ୍ସନ ଅଛି ଆଉ ଯେମିତିକି ଆପଣ ପ୍ରିଣ୍ଟେଡ୍ ଖୋଜନ୍ତି ପ୍ରିଣ୍ଟେଡ୍ରେ ବି ବହୁତ ବଢିଆ ବଢିଆ ଅଛି, ଚେକ୍ ସାର୍ଟ ବି ଅଛି, ସବୁ ପ୍ରକାର କଲେକ୍ସନ ଆପଣ ଖାସ କରିକି ରଜ ସ୍ପେଶାଲ କଲେକ୍ସନ ପାଇପାରିବେ ଆଉ ବହୁତ ବଢିଆ ଡିସ୍କାଉଣ୍ଟରେ ବି ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କୁ ଫାଷ୍ଟ କପି ପ୍ରଡକ୍ଟ ଦରକାର ଅଛି ଡେଫିନେଟ୍ଲି ଆପଣ ସେଲେକ୍ସ ଫ୍ୟାସନକୁ ଭିଜିଟ୍ କରିପାରିବେ। ତ ଡାଇରେକ୍ଟଲି ଯିବା ଭାଇଙ୍କ ସହିତ କଥା ହେଇକି ଦେଖିବା ଯେ କଣ କଣ ପ୍ରାଇସ୍ରେ କୋଉ କୋଉ ପ୍ରଡକ୍ଟ ଆପଣମାନଙ୍କୁ ମିଳିଯାଇ ପାରିବ। ସୋ ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗାଇସ୍ ଭିଡିଓକୁ ଦେଖନ୍ତୁ, ସ୍କିପ୍ ଜମାରୁ କରିବେନି, କାରଣ ସ୍କିପ୍ କଲା ମାନେ ଆପଣ ତାହେଲେ ଇନଫର୍ମେସନ୍ ପାଇପାରିବେନି ଠିକ୍ରେ। ତ ଡେଫିନେଟ୍ଲି ଚାଲନ୍ତୁ ଆଗକୁ ବଢିବା, ଭିଡିଓରେ ଦେଖିବା କଣ କଣ ପ୍ରଡକ୍ଟ ଆମ ପାଖରେ ଆଜି ଆଭେଲେବୁଲ୍ ଅଛି। ସୋ ଭାଇ ଆଜି କଣ କଣ ସବୁ ପ୍ରଡକ୍ଟ ଅଛି ଆମ ପାଖରେ? ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଭିଡିଓରେ ସ୍ପେଶିଆଲି ମୁଁ ଆପଣମାନଙ୍କୁ ରଜ ପାଇଁ ଦେନ୍ ଆପଣ ବହୁତ ବଏଜ୍ ଗାର୍ଲ ସମସ୍ତଙ୍କ ପାଇଁ ଆସିଯାଇଛି, ସନ୍ଗ୍ଲାସ୍ ଆସିଯାଇଛି। ଦେନ୍ ଆମେ ସବୁ ରେବ୍ୟାନ୍ର ଅଛି, ଗୁଚିର ଅଛି, ସବୁ କମ୍ପାନୀର ଆମେ ସନ୍ଗ୍ଲାସ୍ ଆମେ ରଖିଛୁ। ଓକେ, ଦେଖିପାରୁଛନ୍ତି ବହୁତ ଟାଇପ୍ର ଅଲଗା ଅଲଗା ବ୍ରାଣ୍ଡର ସନ୍ଗ୍ଲାସ୍ ଅଛି ଆଉ ବହୁତ ବଢିଆ କ୍ୱାଲିଟିର ଆପଣଙ୍କୁ ମିଳିବ। ତ ଭାଇ ପ୍ରାଇସ୍ କେତେରୁ କଣ ଷ୍ଟାର୍ଟ ହେଉଛି ସନ୍ଗ୍ଲାସ୍ର? ପ୍ରାଇସ୍ ଆମର ରହୁଛି 600। ଓକେ, 600 ରହୁଛି ସନ୍ଗ୍ଲାସ୍ ସନ୍ଗ୍ଲାସ୍ ଷ୍ଟାର୍ଟିଂ ରହୁଛି। ଆକ୍ଚୁଆଲି ଯେତେ ବି ସନ୍ଗ୍ଲାସ୍ ଅଛି ଆମର ସୁପର କ୍ୱାଲିଟିର ସନ୍ଗ୍ଲାସ୍ ଅଛି। ଦେନ୍ ଆପଣ ବି ପିନ୍ଧିକି ୟୁଜ୍ କଲା ପରେ ହିଁ ଜାଣିପାରିବେ ଆକ୍ଚୁଆଲି ଏଇ ସନ୍ଗ୍ଲାସ୍ର ଖାସିୟତ ଗୁଡା କଣ ରହୁଛି। ଆଉ ଆପଣଙ୍କର ପୋଲାରାଇଜ୍ ବି ରହୁଛି, ରେବ୍ୟାନ୍ର ଯୋଉଟା ପୋଲାରାଇଜ୍ ରହୁଛି, ପୋଲାରାଇଜ୍ ସନ୍ଗ୍ଲାସ୍ ବି ରହୁଛି। ଆଉ ମୁଁ ଆପଣମାନଙ୍କୁ ଭିଡିଓରେ କହି ରଖୁଛି, ଯାହା ବି ପ୍ରଡକ୍ଟ ଅଛି ସେଟା ଫାଷ୍ଟ କପି ହିଁ ଅଛି, ଅରିଜିନାଲ କମ୍ପାନୀର ନୁହେଁ, ଏଗୁଡ଼ାର ଫାଷ୍ଟ କପି ବି ଅଛି। ବହୁତ ସୁନ୍ଦର ସୁନ୍ଦର ଏଥର ସନ୍ଗ୍ଲାସ୍ ଆମେ ଆଣିଛୁ ରଜ ସ୍ପେଶିଆଲ ପାଇଁ। ତ ଏବେ ଗୋଟେ ଗୋଟେ ସମର ସିଜିନ୍ ଚାଲିଛି, ଖରା ବି ବହୁତ ଜୋର ହଉଛି, ବହୁତ କଷ୍ଟମର ବି କ୍ୱେରି ବି କରୁଥିଲେ ନାଇଁ ଆମ ପାଇଁ ଗୋଟେ ଗୋଟେ କିଛି ଆସୁ ସନ୍ଗ୍ଲାସ୍ ଆସୁ। ଦେନ୍ ଏବେ ସନ୍ଗ୍ଲାସ୍ର ଢେର ସାରା ଷ୍ଟକ୍ ଅଛି, ଯୋଉଟାକି ଆମେ ରେବ୍ୟାନ୍ର ବି ପାଇପାରିବା, ଟୋଟାଲ ଫୁଲି ପୋଲାରାଇଜ୍ ବେଲା। ଗୋଟେ ଗୋଟେ କିରି ଦେଖିବା, ଗୋଟେ ଗୋଟେ କିରି ଦେଖିଦବା। ଏବେ ମୁଁ ଦେଖଉଛି ଏଟା ରେବ୍ୟାନ୍, ଏଟା ଦେଖିଲେ ନା ଏଟା ରେବ୍ୟାନ୍ର, ଏଟା ଫୁଲି ପୋଲାରାଇଜ୍ ରହୁଛି। ଠିକ୍ ଅଛି, ଏବେ ମୁଁ ବି ଯୋଉଟା ପିନ୍ଧିଥିଲି ଏଟା ଅକ୍ଟାଗନ୍ ସେପ୍ ଅଛି, ଦେଖନ୍ତୁ ନୂଆ ଡିଜାଇନ, ଏଟା ଗୋଟେ ନୂଆ ଡିଜାଇନ୍ ରହୁଛି। ଦେନ୍ ଏଟା ୟୁନିସେକ୍ସ ରହୁଛି, ଏଟା ବଏଜ୍ ଗାର୍ଲସ୍ ଦୁଇ ଜଣ ପିନ୍ଧି ପାରିବେ, ଏଟା ଅକ୍ଟାଗନ୍ ସେପ୍ ରହୁଛି। ଏଗୁଡା ସବୁ ପ୍ରାଇସ୍ ହେଲା 600 ରୁପିଜ୍। ହଁ, ଏଟା ଓନ୍ଲି 600। ଏଟା ପିନ୍ଧିଲା ପରେ ଆସିଲେ ଏହାର ଖାସିୟତ ଜାଣିପାରିବେ। ଏ ଟାଇପ୍ର ସନ୍ଗ୍ଲାସ୍ ତ ବହୁତ ମାର୍କେଟରେ କମ୍ ଆପଣ ଦେଖିବାକୁ ପାଇବେ। ଦେନ୍ ଏଟାର ଅକ୍ଟାଗନ୍ ସହିତ ଏଗୁଡାର ଯୋଉଟା ଅଛି, ଯୋଉଟା ଷ୍ଟାଇଲିଶ ଅଛି, ତାର ଯୋଉଟା ଫ୍ରେମ୍ ଗୁଡାକ ଅଛି, ବହୁତ ଷ୍ଟାଇଲିଶ ଅଛି ଆଉ ବହୁତ ସୁନ୍ଦର ବି ଅଛି, ବହୁତ ଆଟ୍ରାକ୍ଟିଭ୍। ପିନ୍ଧି ସାରିଲା ପରେ ବି ଆପଣ ମାନେ ଫିଲ୍ କରିପାରିବେ ଆକ୍ଚୁଆଲି ଏ ସନ୍ଗ୍ଲାସ୍ର ଖାସିୟତ କୋଉ ଟାଇପ୍ର ରହୁଛି। ଦେନ୍ ଆମେ ବି ଦେଖେଇଥିଲୁ ଦେନ୍ ଭିଡିଓରେ ଆମର ଯୋଉଟାକି ଏଇ ଯୋଉ ଆପଣଙ୍କର ଗ୍ଲାସ୍ ଗୁଡା ରହୁଛି, ଗ୍ଲାସ୍ ଗୁଡା ବି କେତେ ପ୍ରୋଟେକ୍ଟିଭ୍, ଏଇଟା ବି ଦେଖେଇଥିଲୁ ମୁଁ, ଏଇଟା ବି ଦେଖେଇ ଦଉଛି ଆପଣଙ୍କୁ। ଏଇଟା ଏଇ ଯୋଉ ରେବ୍ୟାନ୍ ରହୁଛି ଆପଣ ଦେଖନ୍ତୁ, ଏଇଟା ବି ଟୋଟାଲ ବାଡ଼େଇଲେ ବି ଆପଣ ଯେତେ ବି ବାଡ଼େଇବେ ଯୋଉ ସନ୍ଗ୍ଲାସ୍ର ଯୋଉଟା ବାଡ଼େଇ ସାରିଲା ପରେ ବି ଆପଣ ଦେଖନ୍ତୁ ଗୋଟେ ଟିକେ ବି ସିଙ୍ଗିଲ୍ ସ୍ପଟ୍ ଆପଣ ପାଇପାରିବେନି। ଆପଣ ଦେଖନ୍ତୁ ଏଗୁଡ଼ାର କୌଣସି ଗୋଟେ ବି ସିଙ୍ଗିଲ୍ ସ୍ପଟ୍ ପାଇପାରିବେନି, ଆଉ ପ୍ରପର ଲୋଗୋ ସାଙ୍ଗରେ ଅଛି। ଆପଣ ହଠାତ୍ ଏ ସନ୍ଗ୍ଲାସ୍ ଆପଣ ୟୁଜ୍ କରୁଛନ୍ତି ତ ଆପଣଙ୍କୁ ହଠାତ୍ କେହି ବି ହେଲେ କହିପାରିବେନି ଯେ ନାଇଁ ଏଇଟା ମାନେ ଫାଷ୍ଟ କପି କଣ, ମାନେ ବାହାର ଲୋକ ଆକ୍ଚୁଆଲି ଏ ଜିନିଷଟାକୁ କ୍ୟାଚ୍ କରିପାରିବେନି। ଆଉ ଏଇଟା ପିନ୍ଧିଲା ପରେ ବହୁତ କୁଲ୍, ଆଖିଟା ବି ବହୁତ କୁଲ୍ ରହିବ ଆପଣଙ୍କର, ଯୋଉଟାକି ଆପଣ ଅରିଜିନାଲର ଫିଲ୍ ନେଇପାରିବେ ଆକ୍ଚୁଆଲି। ଗାଇସ୍ ଯେମିତି ଦେଖିପାରୁଛନ୍ତି ବହୁତ ସାରା ବଢିଆ ବଢିଆ ଡିଜାଇନ୍ର ଚଷମା ରହିଛି, ଯେମିତି ମୁଁ ଆପଣଙ୍କୁ କିଛି କିଛି ଚଷମା ଦେଖେଇ ଦଉଛି। ବହୁତ ସାରା ପ୍ରପର ଲୋଗୋ ବି ଅଛି ଏଠି, ଯେମିତି ଦେଖିପାରୁଛନ୍ତି ପ୍ରପର ଲୋଗୋ ଅଛି। ତା ସହିତ ଆପଣଙ୍କୁ ଯେମିତି ଅରିଜିନାଲରେ ଯୋଉ ଯୋଉ ଜାଗାରେ ଲୋଗୋ ମିଳେ, ଯୋଉ ଯୋଉ ଜାଗାରେ ଆମର କୋଡିଂ ସବୁ ମିଳେ, ଏଠି ବି ସେମ୍ ଟୁ ସେମ୍ କୋଡିଂ ଲୋଗୋ ସବୁ ଆପଣଙ୍କୁ ଏଇ ଚଷମାରେ ମିଳିଯାଇ ପାରିବ। ଓରିଜିନାଲ ଚଷମା କିଣିକି ଆପଣ ଯୋଉ ଫିଲ୍ଟା ନେଇପାରିଥାନ୍ତି, ଆପଣ ଫାଷ୍ଟ କପି ପ୍ରଡକ୍ଟକୁ କିଣିକି ତାଠୁ ବହୁତ ଢେର କମ୍ ପ୍ରାଇସ୍ରେ ସେଇ ପ୍ରଡକ୍ଟକୁ ଫିଲ୍ କରିପାରିବେ। ଏଇଟା ବି ବହୁତ ରେବ୍ୟାନ୍ର ଗୋଟେ ଏବେ ବହୁତ ଏବେ ଏଇ କ୍ୱାଲିଟିଟା ଚାଲିଛି ମୋଷ୍ଟଲି, ମାନେ ଏଇଟା ବି ରବର ରହୁଛି, ରବର ଏଇଟା ରେବ୍ୟାନ୍ର ଗୋଟେ ସିମ୍ବଲ ବି ରହୁଛି, ଏଇଟା ସମସ୍ତ ଫେସ୍କୁ ବି ମ୍ୟାଚ୍ କରିପାରିବ। ଏଇଟା ଯୋଉଟା ପ୍ରାଇସ୍ କରିବେ ସେଇ ସେମ୍ 600। ହଁ, ଏଇଟା ବି ଆପଣଙ୍କର 600 ରହୁଛି। ଓକେ, ମାନେ ଯେତିକି ସାରା ଚଷମା ଅଛି ସବୁ ଜିନିଷ ଅଛି 600 ବି ରହୁଛି, କାରଣ ତାର କ୍ୱାଲିଟି ବି ଅଛି।
सो गाइस एठी देखंतु गोटे देखै दउछु धरिकी एठी जेम देख पडसुं रेबन अछि आ प्रॉपर जेमति कि रहिया कथा डिजाइन बहुत बढ़िया डिजाइन रो अछि प्रॉपर ब्रांडिंग भी अछि क्वालिटी गाइस जबरदस्त जतले आपन आसी कि हाथ रे धरिबे फील करि परिबे जे जोडा को सब मार्केट रे मिलुछि से सब प्रोडक्ट आ या प्रोडक्ट ई प्रोडक्ट भीतर डिफरेंस कोन आपन को क्लोज आनी कि देखै भी दउछु प्रॉपर लोगो भी अछि जेम देख पडसुं आपन प्रॉपर लोगो भी अछि इतरे सो एठी आउरी भलो भलो डिजाइन अछि जदि आपन को फाइबर दरकार फाइबर भी मिल जाई परिबो जमी आप देख पाते लोगो भी अच्छी एठी आपंकर मेटालिक रे भी आपको मिल जाइपर सब प्रकार प्रोडक्ट एठी आपन को गोटे जगह रे मिल जाइपर मल्टी कलर देन एटा ब्लू आउ व्हाइट रा कॉम्बिनेशन एक्चुअली एटा मल्टी कलर रा सनग्लास एटा भी बहुत सुंदर लागो एटा मैच करियो छ अपन ड्रेस को हां एटा भी ड्रेस को मैच करू छी एटा भी बहुत सुंदर लागो बहुत अट्रैक्टिव लागबो ओके देन आमे कहू छु देन सनग्लास अपन यूज करंतु यूज करला पर एक्चुअली जानि परबे जो भी सनग्लास रहू छी अर क्वालिटी कोन जदी अपन को लागो छी जे अपन को ए टाइप रो किसी डिजाइन अपन को बाहर भी मिल जइबो आ प्राइस कम रे मिल छी अपन प्रथमे आसी के कंपेयर करंतु प्रोडक्ट रो क्वालिटी देखंतु वेट रे डिजाइन कंपेयर करू तापर आपण मते कहिबे जे आपण ए प्राइस ए प्रोडक्ट मिलछि कि नै ओके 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 सो गाइस जंदी आपण को आउट अलगा टाइप रो डिजाइन दरकार त लेठी आउरी बहुत सारा स्टॉक आम पाखरे अवेलेबल अछि अलगा अलगा डिजाइन रो अलगा अलगा शेप रो अलगा अलगा कलर रो आपण एठी के आसी कि आपण को मनपसंद रो आपण चूज करके नै जाई परिबे सिलेक्ट फैशन रे ओनली देन आमे जीवा भाई हमरो वाच आडु को वाच रे कोन से कोन मु फास्ट फास्ट देखिबे तो टोटल अट्रैक्टिव जोडा मु भी से वाच यूज ही कर ओके देन एटा एक्चुअली डीजल रहउची डीजल रो रबर बैंड रहउची ओके रबर बैंड रहउची एटा बहुत सुंदर बहुत अट्रैक्टिव रहउची आ यार वेट भी आपण धरि कि भी आपण जानि परिबे एक्चुअली ए वॉच रो खासियत कोन यार वेट भी बहुत प्रॉपर रहउची आ एटा मैट फिनिशिंग टोटल रहउची कलर छाडीबार चांस ही नाही आपण फ्रेम टा मेटालिक रहउची हां टोटल फ्रेम टा मेटालिक रहउची टोटल फ्रेम आपण मेटालिक बैक मेटालिक देन सब आपण को जहां भी अछि टोटल मेटालिक रहउची आ टोटल प्रॉपर्ली आपण भी माने धरिबे धरिला परे आपण जानि परिबे एक्चुअली यार वेट रु पर मल्टी कलर अछि बहुत सारा कलर भी अछि येलो अछि रेड अछि ब्लैक भी अछि आपण माने देखले भी एडा सब जानि परिबे ओके इटी अलग अलग कलर रा भी मिल जाइ परिबे बहुत मल्टी कलर भी मिल जाउ छी आ ठीक सेही टाइप रो आ फसिल रो भी आछि ओके एडा भी ठीक सेही टाइप रो फसिल रो एटा भी आपण प्रॉपर्ली एडा सब टोटल मेटालिक आपण वेट रु आसी के वॉच सर धरंतु धरिला पर एक्चुअली जानि परिबे आरो वेट रु यारो एक्चुअली खासियत कोन ओके ओके अब आपण भी आमे भी माने पूरा ऑर्डिनरी वॉच आमे रखुना आमे जहां भी रखु खासियत थिला वाला जिंस रखु जोटा की गोटे कस्टमर्स यूज करिया पर हां कोनोसी डिफरेंस किछि फील हबनी देन एटा भी फसिलो बहुत सुंदर वॉच यार सो प्राइस कते रहउछबे एटा रो प्राइस रहउछि 1999 ओके फसिल टा 1999 तो एटा भी 1999 रहउछि ओके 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 जोटा की 13-14 हजार वॉच देन आपण कोनोसी डिफरेंस भी पाई परिबेनी सो गाइस देख पर्छन फसिल आ गोटे कलर भी अछि जेमति कि हमरो ब्राउन कलर टा गोटे अछि जोटा कि हमरो मिलिट्री ग्रेड टाइप रो कलर रहउछि एटा बहुत इंटरेस्टिंग कलर आ एटा भीतर जेम देख पर्छन डार्क कलर डिस्प्ले तासे एनालॉग प्लस डिजिटल एटा भी एटा भी एनालॉग प्लस डिजिटल रहउछि एटा सब 1900 टका ना कि हां सेटा एटा 1900 ओके 1900 देन आमे भी आउर देखिबा डीजल सही डीजल रो सेटा हमें देखिले लेदर रो चेन वाला देन आपण जो लेदर आ एडा मजरे जेडा टिके कपडा मटेरियल रोजी टाइप रो हमें देखिबा ब्लैक रो एडा जोटा रहउ छी मेटालिक ओके आ बैंडेड मतलब मेटालिक रहइबो डीजल रो आ एटा रो प्राइस रहउ छी 2399 2399 ओनली 2399 डॉलर रहउ छी प्राइस आ एटा भी गोटे बहुत सुंदर जिंस बहुत अट्रैक्टिव जिंस एथिर सब जोटा भी माने डिजिटल एनालॉग सब एथिर काम करउ छी एथिर सेकंड भी काम करउ छी ओके ठीक ठीक जगह रे एही सेम जिंस देखांती बट तांका भीतर जो भी फंक्शनलिटी थाय सेटा काम करनो काम करिनी अब एठी सब काम धरिले प्रॉपर वेट रु आपण जानि परिबे जिंस रो क्वालिटी केते आपण जेतेले धरिबे वॉचटा आरो प्रॉपर्ली आपण वेट रु जानि परिबे एक्चुअली को टाइप रो क्वालिटी देन आमे भी आ गोले सुंदर वॉच आमे देखैबु रेडो रो रेडो रे बहुत सुंदर वॉच अछि हां ओ आपण को देखौ छी हां देन एटा जोडा रहौ छी गोल्डन कलर रो गोल्डन मेटालिक रो रहौ छी एटा सेरामिक एटा रहौ छी एक्चुअली ना यार कलर ऊपर हमें लाइफ टाइम टोटल वारंटी दउ छी ओके यार कलर ऊपर यार लाइफ टाइम वारंटी रहौ छी देन यार दुइटा तीनटा कलर अछि एटा गोटे गोल्डन ब्लैक
ଓକେ ଏଇଟା ଗୋଲ୍ଡେନ୍ ଗୋଲ୍ଡେନ୍ ଭିତରେ ଅଛି, ଏଇ କଲର୍ ଆପଣଙ୍କର କୌଣସି ମତରେ ଛାଡ଼ିବନି, ଏଇଟା ସେରାମିକ୍ ଟୋଟାଲ୍ ରହୁଛି, ଏଇଟା ଯାହା ବି ରହୁଛି ସେରାମିକ୍ ରହୁଛି, ଏଇଟା ପଡ଼ିଲେ ଭାଙ୍ଗିଯିବ, ଆପଣ ଯଦି ଆପଣଙ୍କ ହାତରୁ ପଡି ଯାଉଛି ଦେନ୍ ଏଗୁଡ଼ାକ ବହୁତ ଜୋରରେ ବି ପଡ଼ିଲେ ଏମିତି ହାଲକା ପଡ଼ିଲେ ଭାଙ୍ଗିବନି, ଦେନ୍ କଲର୍ ଉପରେ 100% ଆପଣ ୱାରେଣ୍ଟି ପାଇବେ, ଆଉ କଲର୍ ବି ଛାଡ଼ିଲେ ବି ଆପଣମାନଙ୍କୁ ମୁଁ ଦେଖଉଛି ବି, ଏଇଟା ମେଟାଲ ନା, ଦେନ୍ ମେଟାଲ ଆକ୍ଚୁଆଲି ଘଷିଲେ କି କଲେ ଆକ୍ଚୁଆଲି କଲର୍ ଛାଡ଼ିଯାଏ, ହେଲା ଏଇଟା ଆପଣ ଘଷିଲେ କଲର୍ ଛାଡ଼ିଯାଏ, ଆପଣ ଦେଖନ୍ତୁ କୌଣସି କଲର୍ ଏଥିରେ ଛାଡ଼ିବନି, ଯାହା ବି ଅଛି ଆପଣ ଏଇଟାକୁ ଟୋଟାଲ ୱାଚ୍କୁ ଟୋଟାଲ ଯାହା ବି ଘଷନ୍ତୁ ମାଡ଼ ବି ହଉ, ହେଲା ଆପଣ ଯାହା ବି ହେଲେ ବି ଆପଣ କଲର୍ ଏଗୁଡ଼ା ଛାଡ଼ିବନି, ଟୋଟାଲ ଏମିତି ପୋଛିଦେଲେ ପୁରା କ୍ଲିନ୍ ରହିବ, କଲର୍ ଗୁଚିର ଗୋଟେ ବହୁତ ବଢିଆ ସେରାମିକ ୱାଚ୍ ରହୁଛି, ଏଇଟା ଲେଡିଜ୍ ୱେର୍, ତ ଯେମିତିକି ଆପଣ ଜାଣିଛନ୍ତି ରଜ ଆସୁଛି ଆଗକୁ, ସେଥିପାଇଁ ଆମେ ଆପଣଙ୍କ ପାଇଁ ସନ୍ଗ୍ଲାସ୍ ବି ଆଣିଛୁ ପ୍ଲସ୍ ଲେଡିଜ୍ ୱେର୍ର ୱାଚ୍ ବି ଆଣିଛୁ, ଆହୁରି ବହୁତ ସାରା କଲେକ୍ସନ୍ ଅଛି, ଏଠି ଖାଲି ଡିସପ୍ଲେରେ ଲଗା ହେଇଛି, ବାକି ସ୍ପେଶାଲ ଅଫର୍ ବି ଅଛି, ସେଇଟା ପରେ ସେମାନେ ଜାଣିବେ ଲାଷ୍ଟକୁ, ସ୍ପେଶାଲ ଆପଣ ଭିଡିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ବି ଆପଣଙ୍କ ପାଇଁ ବହୁତ ସୁନ୍ଦର ଅଫର୍ ବି ରଖିଛୁ, ଯୋଉଟାକି ଆପଣ ଭିଡିଓର ଶେଷରେ ଆପଣ ଜାଣିପାରିବେ, ଆକ୍ଚୁଆଲି ସେଲେକ୍ସ ଫ୍ୟାସନ୍ ତରଫରୁ ରଜ ପାଇଁ ଆମେ ଗୋଟେ ଆପଣଙ୍କ ପାଇଁ ବହୁତ ସୁନ୍ଦର ସ୍ପେଶାଲ ଅଫର୍ ରଖିଛୁ, ରଜ ପାନ ବି ଆସନ୍ତୁ, ରଜ ଟାଇମ୍ ରଜ ଟାଇମ୍ରେ ରଜ ତିନି ଦିନ ସବୁ କଷ୍ଟମର ମାନଙ୍କୁ ବି ପାନ ବି ଦିଆଯିବ, ରଜ ସେଲିବ୍ରେସନ ପାଇଁ ଲେଦର ଫିନିସିଂରେ ଦେନ୍ ଏଇ ଟାଇପ୍ର ଲେଖା ଟାଇପ୍ର ଓକେ ଏଇଟା ଯୋଉଟା ଲେଖା ହେଇଛି ଯୋଉଟା ରାଙ୍ଗଲୋର ଯୋଉଟା ମାନେ ପ୍ରିଣ୍ଟେଡ଼ଟା ଅଛି ଏଇ ଟାଇପ୍ର ପ୍ରିଣ୍ଟେଡ଼ ଲେଦର ଫିନିସିଂ ଓକେ ଏଇ ଟାଇପ୍ର ଆପଣ ବହୁତ କମ୍ ପାଇବେ, ଆପଣ ବି ଦେଖନ୍ତୁ ଏଇଟା ବି ରାଙ୍ଗଲୋରର ପ୍ରପର ଲୋଗୋ ବି ତାର ବଟମ୍ ଯୋଉଟା ରହୁଛି ପ୍ରପର ଲୋଗୋ ରହୁଛି, ଏଇଟା କ୍ୱାଲିଟି ସୁପର କ୍ୱାଲିଟି ରାଙ୍ଗଲୋରର ସୁପର କ୍ୱାଲିଟି, ଆଉ ଏଥିରେ କିଛି ବି ଡିଫର ଆପଣ ପାଇପାରିବେନି, ଟୋଟାଲ ଯୋଉଠି ଯାହା ଆପଣଙ୍କର ଯେମିତି ଯାହା ପ୍ରପରଲି ଲୋଗୋ ରହିବା କଥା ଲୋଗୋ ରହିବ, ପଛରେ ବି ଲେଦର ଟାଇପ୍ର କୋଟିଂ ରହୁଛି, ଆପଣ କୌଣସି ଡିଫରେନ୍ସ ପାଇପାରିବେନି, ପ୍ରପର ଲୋଗୋ ବି ରହୁଛି, ପ୍ରପର ଲୋଗୋ ବି ରହୁଛି, ଆଉ ଏଗୁଡ଼ା ସବୁ ନର୍ମାଲି କିଛି ସିଲେଇନି, ପୁରା ଏମ୍ବ୍ରୋଡରି ପ୍ରପର ଏମ୍ବ୍ରୋଡରି ଯେମିତି ଓରିଜିନାଲରେ ଯେମିତି ପଡ଼େ ସେମିତି ଅଛି, ଆଉ ବଟନ୍ ବି ଦେଖିପାରୁଛନ୍ତି ସବୁ ପ୍ରପରଲି ଅଛି, ରଜ ପାଇଁ ସ୍ପେଶିଆଲ ରହୁଛି 750 ରୁ ଷ୍ଟାର୍ଟ ରହୁଛି, ବଟ୍ ଏ ଜିନ୍ସ ଗୁଡାକ 999 ଅଛି, 750 ରୁ ଆମର ଜିନ୍ସ ଷ୍ଟାର୍ଟ ରହୁଛି, 999 ଅଛି, ଏଇଟା ରଜ ପାଇଁ ସ୍ପେଶିଆଲ, ଆଉ ବି ମୁଁ ବି ଆପଣମାନଙ୍କୁ ଯୋଉଟା ୱାଚେସ୍ ଦେଖେଇଲି ଯୋଉ ବି ସନ୍ଗ୍ଲାସ୍ ଦେଖେଇଲି ସେଗୁଡାକ ସବୁ ଆମର ଅଫର୍ ପ୍ରାଇସ୍ରେ ଅଛି, ଯୋଉ ୱାଚେସ୍ ଗୁଡାକ 600 ବିକ୍ରି ହଉଛି ସେଗୁଡାକ ରଜ ପରେ ତାର ପ୍ରାଇସ୍ ଚେଞ୍ଜ ହେଇଯିବ, ସେଟା ମୋଷ୍ଟ ପ୍ରୋବାବ୍ଲି ରଜ ପରେ ପରେ ସେଟା 800 ଉପରୁ ପଡ଼ିବ, ଆଉ ୱାଚେସ୍ ଗୁଡାକ ବି ସେଇ ଏଇଟା ବର୍ତ୍ତମାନ ଆଜିଠୁ ଯେବେଠୁ ଭିଡ଼ିଓଟା ଆପଣ ଦେଖିବେ ସେବେଠୁ ଆପଣଙ୍କର ଅଫର୍ ଲାଗିଲା, ଆଉ ଆମେ ଆପଣମାନଙ୍କୁ କହି ରଖୁଛୁ ୟୁଟ୍ୟୁବ୍ କଷ୍ଟମର୍ ମାନଙ୍କ ପାଇଁ ଆମେ ସବୁବେଳେ ଅଫର୍ ରଖୁ, ଆଉ ଭୁଲିବେନି ଲାଷ୍ଟ ଶେଷରେ ବହୁତ ଇଣ୍ଟରେଷ୍ଟିଂ ଆପଣମାନଙ୍କ ପାଇଁ ଗୋଟେ ଗିଫ୍ଟ ଟାଇପ୍ର ରହିଛି ସବୁ କଷ୍ଟମର୍ ମାନଙ୍କ ପାଇଁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓର ଶେଷରେ ଆମେ କହିବୁ, ଆଉ ଆମେ ଏବେ ଦେଖୁଛୁ ଅଲଗା ଜିନିଷ, ଦେନ୍ ଏଇଟା ବି ଗୋଟେ ଦେଖେଇଦେବା ଜ୍ୟାକେଟ୍ ଜୋନ୍ସ ଓକେ, ଏଇଟା ବି ଦେଖନ୍ତୁ ପ୍ରପର୍ଲି ପ୍ରପର୍ଲି ଲୋଗୋ ଫିନିସିଂ, ଆପଣ ଟଚ୍ କରିକି ଜାଣିପାରିବେ, ଆପଣମାନେ ଦେଖିବେ ଗୋଟେ ରବର ଟାଇପ୍ର କିମ୍ବା କିଛି ଗୋଟେ ମାନେ ଗୋଟେ ଜରି ଟାଇପ୍ର ରୁହେ, କିନ୍ତୁ ଆମର ସେମିତି ନାହିଁ, ପ୍ରପର୍ଲି ଲୋଗୋ ଫିନିସିଂ, ଆପଣ ଫ୍ରଣ୍ଟଟା ଟିକେ ଦେଖେଇଦେବେ, ସୋ ଗାଇସ୍ ଦେଖନ୍ତୁ ଗ୍ରେରେ କେତେ ଜବରଦସ୍ତ ଜିନ୍ସ ଗୋଟେ ଅଛି, ଗ୍ରେର ବହୁତ ବହୁତ ସୁନ୍ଦର, ଏଇଟା ବି ଦେଖନ୍ତୁ ବିଙ୍ଗ ୱାନ୍ର, ଏଇଟା ବି ଯୋଉଟା ଅଛି ଯୋଉଟା ଆପଣଙ୍କର ଲୋଗୋଟା ଯୋଉଟା ଅଛି ବହୁତ ସୁନ୍ଦର, ଆପଣ କେବଳ ଏଇଟା ବ୍ୟାକ୍ ଦେଖୁଛନ୍ତି, ଫ୍ରଣ୍ଟ ମୁଁ ଦେଖି ଦେଉଛି ଦେଖନ୍ତୁ, ୱାଓ ବିୟୁଟିଫୁଲ, ଫ୍ରଣ୍ଟ ବହୁତ ସୁନ୍ଦର ରହିବ ଆପଣଙ୍କ ଜିନ୍ସରେ ଏଇଟା, ଓକେ ଓକେ ଓକେ, ଏଇଟା ବହୁତ ସୁନ୍ଦର ରହିବ, ଦେନ୍ ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ଦେଖାଉଛି, ରାଙ୍ଗଲୋର ଦେଖିଲି ଏବେ, ଆଉ ଗୋଟେ ଏଇଟା ପେପେର ଦେଖାଉଛି, ଓକେ
ଏଇଟା ବହୁତ ବ୍ୟୁଟିଫୁଲ ଅଛି, ଟେକ୍ସଚର୍ଟା ଗାଇସ୍ ବହୁତ ସୁନ୍ଦର ଟେକ୍ସଚର୍ ଅଛି, ବହୁତ ସୁନ୍ଦର ଟେକ୍ସଚର୍ ବି ଅଛି। ଆପଣମାନଙ୍କୁ ଫ୍ରଣ୍ଟରେ ଟିକେ ହାଲକା ସ୍କ୍ରାଚେସ୍ ପାଇବେ, ହାଲକା ସ୍କ୍ରାଚ ବି ବହୁତ ସାରା ଲୋକଙ୍କର ପସନ୍ଦ ଥାଏ, ସାରା ଲୋକଙ୍କର ପସନ୍ଦ ଥାଏ, ହାଲକା ସ୍କ୍ରାଚ ଆପଣ ପାଇପାରିବେ। ଓକେ ସବୁ ଯାକ ଟ୍ରିପଲ ନାଇନ, ହଁ ଏଇଟା ସବୁ ଟ୍ରିପଲ ନାଇନ ଅଛି। ଓକେ ଏଇଟା ଟମି ହିଲିଭେଟର ବି ଦେଖାଉଛି ଏବେ, ଟମି ହିଲିଭେଟରର ବହୁତ ସୁନ୍ଦର ଜିନିଷ ଏଇଟା, ଓକେ ଯେଉଁଟାକି ଟ୍ରିପଲ ନାଇନ। ଓକେ ଏଇଟା ବି ଟ୍ରିପଲ ନାଇନ ଅଛି, ଆଗ ଗୋଟେ ଟିକେ ଫ୍ରଣ୍ଟ ସାଇଡ୍, ବହୁତ ଜବରଦସ୍ତ ଅଛି, ଫ୍ରଣ୍ଟଟା ବି ବହୁତ ସୁନ୍ଦର ବି ଅଛି, ବହୁତ ଜବରଦସ୍ତ ବି ଅଛି, ବହୁତ ଆଟ୍ରାକ୍ଟିଭ ଅଛି। ଏଇଟା ଆପଣ ମାନଙ୍କୁ ଦେଖୁଛି ସ୍କାର୍ ଜିନ୍ସ, ଯୋଉଟା ଡିଜେଲ ର ରହୁଛି ସ୍କାର୍ ଜିନ୍ସ, ଆଉ ବହୁତ କଷ୍ଟମର ମାନଙ୍କର ପସନ୍ଦ ଆକ୍ଚୁଆଲି ସ୍କାର୍ ଜିନ୍ସ ବି, ବହୁତ କଷ୍ଟମର ଆସି ଡିମାଣ୍ଡ ବି କରନ୍ତି ଆମକୁ ସ୍କାର୍ଚେସ୍ ଜିନ୍ସ ଟିକେ ଦରକାର, ଡିଜାଇନ ଦରକାର, ଏ ଫୁଲି ସ୍କାର୍ ଜିନ୍ସ। ଓକେ ବହୁତ ବଢିଆ କି ସ୍କାର୍ଚ ଅଛି, ହଁ ହଁ ବହୁତ ବହୁତ ସ୍କାର୍ଚ। ଓକେ ଆଉ ଏଇଟା ବି ବହୁତ ସୁନ୍ଦର ଲାଗିବ, ଆଉ ବହୁତ ଆଟ୍ରାକ୍ଟିଭ ବି ଏ ଜିନିଷ। ପଛପଟଟା ବି ଦେଖେଇ ଦିଅନ୍ତୁ, ହଁ ପଛପଟଟା ବି ମୁଁ ଦେଖେଇ ଦେଉଛି, ଏଇଟା ବି ଅଛି ଟ୍ରିପଲ ନାଇନ। ଓକେ ଟ୍ରିପଲ ନାଇନ ରେ ଅଛି, ଟ୍ରିପଲ ନାଇନ ରେ ଏଇଟା ବି ଅଛି। ଆମେ ଏବେ ଦେଖିଲେ ସନ୍ଗ୍ଲାସ୍ ଦେଖିଲେ, ୱାଚେସ୍ ବି ଦେଖିଲେ, ଦେନ୍ ଜିନ୍ସ ବି ଦେଖିଲେ, ଏବେ ଆମେ ଟି ସାର୍ଟ ଉପରକୁ ଆସିବା। ଟି ସାର୍ଟ ର ବହୁତ ଗୋଟେ ସୁନ୍ଦର କଲେକ୍ସନ ଯୋଉଟାକି ଆପଣ ସେଲେକ୍ଟ ଫ୍ୟାସନ ରେ ପାଇପାରିବେ, ସେଟା ମୁଁ ଆପଣଙ୍କୁ ଦେଖଉଛି। ହଁ ମୋର ଗୋଟେ ଭାଇଟେ ବି ଏଇଟା ପିନ୍ଧିଛି, ଦେଖନ୍ତୁ। ଓକେ କେଲଭିନ୍ ର, କେଲଭିନ୍ ର ଏଇଟା ବହୁତ ସୁନ୍ଦର, ଏଇଟା ବହୁତ ଆଟ୍ରାକ୍ଟିଭ, ଆଉ ଏଇଟା କେବେ ହେଲେ ବି ଛାଡ଼ିବନି, ଆପଣ ଭାବନ୍ତୁନି ଯେ ଏଇଟା ଛାଡ଼ିଯିବ କି କ'ଣ, ଏଇଟା କେବେ ହେଲେ ବି ଛାଡ଼ିବନି, ଆଉ ବହୁତ ସୁନ୍ଦର ବି ରହୁଛି। ସେଟାର ଟି ସାର୍ଟ ମୁଁ ଆପଣମାନଙ୍କୁ ଦେଖଉଛି, ଓକେ ଫର୍ମାଲ ଏକ୍ସେସ। ଓକେ ବହୁତ ସୁନ୍ଦର ବହୁତ ଆଟ୍ରାକ୍ଟିଭ ଆପଣମାନଙ୍କୁ ରହୁଛି, ଏଇ ଟାଇପ୍ ର ଟି ସାର୍ଟ ମିଳିପାରିବ। ଆଉ ଆପଣମାନଙ୍କୁ ବି 600 ରେ ଦେଖେଇ ଦଉଛି ଅର୍ମାନୀ ଏକ୍ସଚେଞ୍ଜ, ଓକେ ଅର୍ମାନୀ ଏକ୍ସଚେଞ୍ଜ 600 ରେ, ବହୁତ ସୁନ୍ଦର ଅଛି, ଆଉ ବହୁତ ଆଟ୍ରାକ୍ଟିଭ ଅଛି, ଆଉ କପଡା ଗୁଡାକ ବହୁତ ବହୁତ ଆପଣଙ୍କୁ କମ୍ଫର୍ଟେବୁଲ, ଆପଣ ପିନ୍ଧିବା ପାଇଁ ଆକ୍ଚୁଆଲି କପଡା ଗୁଡାକ ଟୋଟାଲି ଫୁଲି କମ୍ଫର୍ଟେବୁଲ। ଭାଇ ଏଇଟା ଫ୍ରଣ୍ଟ ଆଉ ବ୍ୟାକ୍ ଟା ଟିକେ ଦେଖେଇଦେବେ ସାର, ଫ୍ରଣ୍ଟ ଆଉ ବ୍ୟାକ୍ ଦେଖୁଛି, ଏଇଟା ତାର ଫ୍ରଣ୍ଟ ଟା ରହୁଛି ମିଡ୍ ରେଞ୍ଜ ରହିଛି, ବହୁତ କଷ୍ଟମର ଆସୁଛନ୍ତି କହୁଛନ୍ତି ମିଡ୍ ରେଞ୍ଜ ର ବି ଦରକାର, 350-400 କହୁଛି। ଭିଡିଓ ଶେଷରେ ବହୁତ ଗୋଟେ ସୁନ୍ଦର ଗିଫ୍ଟ ଆପଣମାନଙ୍କ ପାଇଁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେନ୍ ଏଇ ଟାଇପ୍ ର ବି ବହୁତ ଆମ ପାଖରେ ଗଞ୍ଜି ଅଛି, ଟି ସାର୍ଟ ୟୁଏସ୍ ପୋଲୋ ର, ହେଲା ଦେଖନ୍ତୁ ଏଇ ଟାଇପ୍ ର ବହୁତ କମ୍ଫର୍ଟେବୁଲ, ବଡିକୁ ବହୁତ କମ୍ଫର୍ଟେବୁଲ ଏଇ ଟାଇପ୍ ର ବି, ହଁ ଲୋଗୋଟା ଯେମିତି ପ୍ରପର ଲୋଗୋ ଅଛି, ଲୋଗୋଟା ବି ଓକେ, ଏ ଲୋଗୋ ତ କେବେ ହେଲେ ଛାଡ଼ିବା ଚାନ୍ସ ନାହିଁ, ସବୁ ମାନେ ଖୋଦେଇ ହେଇଛି ଟାଇପ୍ ର ଏମ୍ବ୍ରଏଡରୀ ପଡିଛି। ୟାର ପ୍ରାଇସ୍ କେତେ କହିଲେ ଭାଇ? ଖରାଦିନେ ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନିଂ ୱାକ୍ କରୁଛନ୍ତି, ଜିମ୍ ଯାଉଛନ୍ତି, ଜିମ୍ ଯାଉଛନ୍ତି, ହଁ ସେମାନଙ୍କ ପାଇଁ ଆମେ ଟ୍ରାକ୍ ପ୍ୟାଣ୍ଟ ବି ରହୁଛୁ ରଖୁଛୁ ବହୁତ ସୁନ୍ଦର ଟ୍ରାକ୍ ପ୍ୟାଣ୍ଟ ଗୁଡାକ ଏଇ ଟାଇପ୍ ର ରହୁଛି, ଓକେ ଆଡିଡାସ୍ ର ଏଇଟା ଅଛି, ବହୁତ ସୁନ୍ଦର ବହୁତ ଆଟ୍ରାକ୍ଟିଭ ଦେଖିବା ପାଇଁ ଏ ଟ୍ରାକ୍ ପ୍ୟାଣ୍ଟ ଗୁଡାକ, ଆଉ ଏହାର କପଡା ବି ବହୁତ ଷ୍ଟ୍ରେଚେବୁଲ, ଏଇଟା ଜିମ୍ ପାଇଁ ତ ବହୁତ ଷ୍ଟ୍ରେଚେବୁଲ, ଆପଣ ବି ଜିମ୍ ଯେତେବେଳେ ଯାଉଛନ୍ତି ଦେନ୍ ଏଗୁଡ଼ାକ ଭାବୁଥିବେ ଦେନ୍ ଏ କପଡ଼ା ଗୁଡାକ ନଷ୍ଟ ହେଇଯିବ କି ଏଗୁଡ଼ାର କିଛି ମାନେ ସିଲେଇ ଫିଟିଯିବ ଏଇ ଟାଇପ୍ ର ଥାଏ, ଯେଉଁଟା କି କୌଣସି ଆପଣ ଚାନ୍ସ ନାହିଁ, ବହୁତ ବଢିଆ କ୍ୱାଲିଟି ରହୁଛି, ହଁ ବହୁତ ବଢିଆ କ୍ୱାଲିଟି, ଆଉ ଆପଣଙ୍କର ଯୋଉଟା କି ଅଣ୍ଟା ଗୁଡା ରହୁଛି ଅଣ୍ଟା ଗୁଡା ବି ପ୍ରପର୍ଲି ଷ୍ଟ୍ରେଚ୍ ରେ ରହିବ, ଓକେ ପୁରା ପରଫେକ୍ଟଲି ରହିବ। ଦେନ୍ ଆମେ ବି ଦେଖେଇବା, ହଁ ପୁମାର ବି ଦେଖେଇ ଦଉଛି, ପୁମାର ବି ଗୋଟେ ବହୁତ ବଢିଆ କଲେକ୍ସନ ଅଛି, ପୁମାର ବି ଏଇ ଟାଇପ୍ ର ଦେଖେଇ ଦଉଛି, ଏଇଟା ବହୁତ ସୁନ୍ଦର ବି ଲାଗିବ, ଆଉ ଏଇଟା ବହୁତ ପତଳା ବି, ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି ତ, ଦେନ୍ ଏଇଟା ବି ପିନ୍ଧିକି ଯିବେ ମର୍ଣ୍ଣିଂ ୱାକ୍ ପାଇଁ, ବହୁତ ହାଲକା ବି ରହିବ, ବହୁତ ସଫ୍ଟ, ଓକେ। ଦେନ୍ ଏଇଟାର ପ୍ରାଇସ୍ କେତେ ଭାଇ? ହଁ ଏଇଟାର ପ୍ରାଇସ୍ ରହୁଛି 5 ଡଲର୍ ନାଇନ୍,
ବହୁତ ବହୁତ ଡିଜାଇନିଂ ର ଆପଣ ପାଇପାରିବେ, ଟ୍ରାକ୍ ପ୍ୟାଣ୍ଟ ବି ବହୁତ ଡିଜାଇନିଂ ର ପାଇପାରିବେ। ଦେନ୍ ଆମେ ଆସିଯିବା ହାଫ୍ ପ୍ୟାଣ୍ଟ, ଓକେ, ହାଫ୍ ପ୍ୟାଣ୍ଟକୁ ଆମେ ଆସିଯିବା। ଖରାଦିନେ ତ ବହୁତ କଷ୍ଟମର, ଯୋଉ କଷ୍ଟମର କିଛି ନିଅନ୍ତୁ କି ନ ନିଅନ୍ତୁ, ଫାଷ୍ଟ ଆସୁଛନ୍ତି ହାଫ୍ ପ୍ୟାଣ୍ଟ ପାଇଁ। ଦେନ୍ ଆମକୁ ଫାଷ୍ଟ ଆସି କହୁଛନ୍ତି ଆପଣଙ୍କ ପାଖରେ ହାଫ୍ ପ୍ୟାଣ୍ଟ ଅଛି, ହାଫ୍ ପ୍ୟାଣ୍ଟ ଗୁଡାକ ଏଇ ସ୍ପୋର୍ଟସ୍ ର ହିଁ ଦରକାର, ଏଇ ସ୍ପୋର୍ଟସ୍ ର ଦରକାର। ଆଉ ଏଇଟାକୁ ବି ବହୁତ ମାନେ ନାଇଟ୍ ସୁଟ୍ କରିବି ଆପଣ ପିନ୍ଧି ଶୋଇପାରିବେ, ଖରାଦିନେ ବି ବହୁତ ଏଇଟା କମ୍ଫର୍ଟେବୁଲ ରହୁଛି। ଓକେ, ଏଇଟା ବହୁତ ସୁନ୍ଦର ଡିଜାଇନିଂ ରହୁଛି, ଏଇଟା ବହୁତ ସୁନ୍ଦର ଡିଜାଇନିଂ ରହୁଛି, କଟିଂ ବି ରହୁଛି ଏ ଟାଇପ୍ ର କଟିଂ। ଏଇଟା ଟେନିସ୍ ଯୋଉଟା ଖେଳନ୍ତି, ଓକେ, ସେମାନେ ଆକ୍ଚୁଆଲି ଏଇ ଟାଇପ୍ ର ପ୍ୟାଣ୍ଟ ୟୁଜ୍ କରନ୍ତି। ସିକ୍ୟୁର କରିପାରିବେ, କାରଣ ଏଗୁଡା ଗଳି ପଡିବ ଆପଣ ଯେତେବେଳେ ରନିଂ କରୁଛନ୍ତି, ଯାହା କି କୌଣସି ଛୋଟ ଜିନିଷ ଅଛି, ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ବି ଅଛି, ଏହାର ବ୍ୟାକ୍ରେ ବି ଗୋଟେ ସୁନ୍ଦର ଚେନ୍ ଟାଇପ୍ ର ଦେଉଛି, ଆଉ ଏହାର କଟିଂ ବି ବହୁତ ସୁନ୍ଦର ଦେଉଛି। ଏଇଟା ବି ଦେଖିବ ବହୁତ ସୁନ୍ଦର, ଆପଣ ଆସନ୍ତୁ, ଦେଖନ୍ତୁ, ୟୁଜ୍ କରନ୍ତୁ, ଦେନ୍ ଆପଣଙ୍କୁ ଭଲ ଲାଗିଲେ ଆପଣ ପରଚେସ୍ କରନ୍ତୁ। ଦେନ୍ ଫାଷ୍ଟ ଆପଣ ଆସି କେବଳ ଦେଖନ୍ତୁ, ଭଲ ଲାଗିଲେ ଭଲ ଲାଗିଲେ ତ ଅବଭିୟସଲି ଆସିକି ଚ୍ୟାନେଲରେ କମେଣ୍ଟ ଦିଅନ୍ତୁ, ହାପେଣ୍ଟ ଗୁଡାକ ସେଇ 300-350 ଦେଖିକି, କପଡ଼ା ହ୍ୱାଇଟ୍ ଭେରାଇଟି ଦେଖିକି। ଏଇଟା ବି ବହୁତ ସୁନ୍ଦର ଦେଖନ୍ତୁ, ଏଇଟା ଲୋଗୋଟା ବି ବହୁତ ସୁନ୍ଦର ବି ରହୁଛି, ଓକେ, ଗୋଲ୍ଡେନ୍ ବ୍ଲାକ୍ ଗୋଲ୍ଡେନ୍ କଲର୍, ବହୁତ ସୁନ୍ଦର। ଦେନ୍ ଏହାର ପଛପଟେ ବି ରହୁଛି, ଏଇଟା ବହୁତ ବଢିଆ ସୁନ୍ଦର ଲୋଗୋ ବି ରହୁଛି। ଦେନ୍ ମୁଁ ଆପଣଙ୍କୁ ଦେନ୍ ଏଇଟା ବି ଦେଖଉଛି, ଏହାର ବ୍ୟାକ୍ରେ ଯୋଉଟା ଅଛି ଆକ୍ଚୁଆଲି ଅଣ୍ଟାରେ ଗୋଟେ ଦାଗ ରହିଯାଏ, କିଛି ମାନେ ଆମେ ଟାଇମ୍ ପିନ୍ଧିଲା ପରେ ଅଣ୍ଟାରେ ଦାଗ ରହିଯାଏ। ଦେଖନ୍ତୁ ଏ ଟାଇପ୍ର ଯୋଉଟା ମେଟେରିଆଲ ଅଛି ନା ବ୍ୟାକ୍ରେ, ଏଇଟା କୌଣସି ଦାଗ ଆପଣ ମାନେ ଅଣ୍ଟାରେ ପାଇପାରିବେନି, କୌଣସି ଦାଗ ବି ଆପଣ ମାନେ ଅଣ୍ଟାରେ ପାଇପାରିବେନି। ଓକେ, ବହୁତ ବଢିଆ କ୍ୱାଲିଟିର, ବହୁତ ବଢିଆ ମେଟେରିଆଲ ଅଛି, ବହୁତ ଭଲ ମେଟେରିଆଲ ଅଛି। ଓକେ ଓକେ, ଦେନ୍ ଆମର ସରିଗଲା ଟ୍ରାକ୍ ପ୍ୟାଣ୍ଟ ଦେଖିଲେ, ପ୍ୟାଣ୍ଟ ଦେଖିଲେ, ଆଉ ଆମେ ଚେକ୍ ସାର୍ଟ ଉପରେ ଦେଖିବା। ଚେକ୍ ସାର୍ଟ ବି ଏଥର ଯୋଉଟା ଅଛି, ଓନ୍ଲି ରଜ ପାଇଁ ଅଫର୍ 550, ଓନ୍ଲି 550, ୟେସ୍, ଓନ୍ଲି 550 ରେ ଆପଣ ମାନେ ସୁନ୍ଦର ଚେକ୍ ସାର୍ଟ, ଯୋଉଟା ପୁରା କଟନ୍ ରହିବ, କପଡ଼ା ବହୁତ ସୁନ୍ଦର, ଓକେ, ବହୁତ ସୁନ୍ଦର କପଡ଼ାର ଆପଣ ପାଇପାରିବେ ଓନ୍ଲି 550। ଡିଫରେଣ୍ଟ ଡିଫରେଣ୍ଟ କଲର ର ଆପଣଙ୍କୁ ଚେକ୍ ସାର୍ଟ ବି ମିଳିଯାଇପାରିବ ଏଠି, ବହୁତ ସାରା ଦେଖିପାରୁଛନ୍ତି ଚେକ୍ ସାର୍ଟ ହଉଛି ଭାଇ, ବହୁତ କମ୍ଫର୍ଟ ଦବ ଖରାରେ। ଓକେ, ବହୁତ ସୁନ୍ଦର ଡିଜାଇନ୍ ର ବହୁତ ସୁନ୍ଦର ପ୍ରଡକ୍ଟ ଅଛି, ଆଉ ଫ୍ୟାବ୍ରିକ ବି ଏ କ୍ଲାସ ଅଛି, ୟାର ପ୍ରାଇସ ଅଲିବ ଓନ୍ଲି 550 ଯୋଉଟା ବି ପ୍ରିଣ୍ଟ ଅଛି, ଏ ଟାଇପ୍ ର ପ୍ରିଣ୍ଟ, ୟୁନିକ୍ ପ୍ରିଣ୍ଟ ଆପଣ ମାନେ ବି ସବୁ ଜାଗାରେ ପାଇପାରିବେନି, ଆଉ ଆମେ ବି ଆପଣ ମାନଙ୍କୁ ସବୁ ଟାଇପ୍ ର ପ୍ରିଣ୍ଟେଡ୍ ଡ୍ରେସ୍ ଦବୁ। ଦେନ୍ ଏଇଟା ବି ବହୁତ ସୁନ୍ଦର ବି ଆପଣମାନଙ୍କୁ ଲାଗିବ, ଆପଣ ଦେଖନ୍ତୁ ଏ ସାର୍ଟ ଗୁଡାକ ଥରେ ଆସି ପିନ୍ଧିବେ, ପିନ୍ଧିଲେ ଦେନ୍ ଆପଣ ସେଟା ଜାଣିପାରିବେ। ଓକେ, ଆପଣ ଏଇଟା ନିଅନ୍ତୁ, ଆପଣ ୟୁଜ୍ କରିବେ ଜାଣିପାରିବେ, ବହୁତ ସୁନ୍ଦର, ବହୁତ ସୁନ୍ଦର ରହିବ, ବହୁତ ଆଟ୍ରାକ୍ଟିଭ। ଓକେ,
then your price price rahuchi only 699 guys aaj dekhile bahut sara collection am pakare thila jemti jeans ra bhala collection dekhile t-shirt dekhile round neck t-shirt bhi dekhile then amaro स्पोर्ट्स रो शॉर्ट्स आमर स्पोर्ट्स रो शॉर्ट्स पैंट भी देखिले प्लस ट्रैक पैंट भी देखिले देन एठी त आमर खास करके आज रो वीडियो रो हाइलाइट थिला आमर बहुत सारा सनग्लास जोटा की बहुत बढ़िया क्वालिटी रो थिला ओ भलो सस्ता भी आपन मिल जाय पड़थला देन आमे देखिले बहुत सारा वॉच कलेक्शन सो आमुको जणेबे डेफिनेटली कहि रखुची देन मु कहितली वीडियो रो सेसरे गोटे बहुत सुंदर ऑफर आपन मानको रहइबो से ऑफर त होची ओनली आपन 2500 परचेस करंतु ओनली 2500 सेतिर आपण पाई परिबे गोटे सनग्लास 699 रो सनग्लास फ्री सनग्लास टोटली फ्री जो आपण मान आपण चाहा भी चाहिबे आपण को जहा भी अछि आपण लेडी सनग्लास नै परिबे जेंट्स भी सनग्लास नै परिबे ओनली 2500 आपण परचेस करंतु आ 2500 रे आपण ए सनग्लास को टोटली फ्री पाई परिबे सो डेफिनेटली से गाइस आपण रजर रे विजिट करंतु सेलेक्ट फैशन को आउ आपण निज मन पसंद रो जेकोनसी भी प्रोडक्ट किणंतु ता सहित आपनकु मिलि जिवो गोटे 700 रो ए सॉरी 600 ना 700 एटा हां 600 ओके गोटे 600 रो सनग्लास कंप्लीटली फ्री जोटा की आजिरो हमरो रज स्पेशल ऑफर आउ डेफिनेटली आपण आसी की विजिट करंतु एते सारा कलेक्शन देखैलु समस्तनकु बहुत भल लाइथु बोली हमें भाबुचू जदी भल लागी छी तले हम चैनल को सब्सक्राइब करंतु हम वीडियो को लाइक करंतु आउ जदी किछि मन रे डाउट अछि तले डेफिनेटली वीडियो तले कमेंट करकी पछरि परबे हमें रिप्लाई देबा को ट्राई करबू सो गाइस आज वीडियो एतरी थिला देखाबा पुनी आ गोटे नुवा आ फ्रेश वीडियो रे रहूचू जय जगन्नाथ।